हेलो फ्रेंड्स, जय जगन्नाथ। खंडगिरी मेला ऑलरेडी स्टार्ट हो जाइए। आज संडे अच्छी, सो मुझे आसी पहुँची जाइए खंडगिरी मेला देखा। सो चलतु जीवा बुलवा आज खंडगिरी। पोस्टर सब मरा जाइए। ଏପଟେ ସବୁ ଯାତ୍ରା ପେଣ୍ଡାଲ ଅଛି, ଯଦି ଯାତ୍ରା ଦେଖିବାକୁ ଚାହିଁବ ଏପଟେ ସବୁ ଅଛି। ଗୁରୁ ଖଣ୍ଡଗିରି ମନ୍ଦିର ଦେଖାଯାଉଛି। ଆଇସ୍କ୍ରିମ୍ କିଣନ୍ତୁ ଏବଂ ତା ସହିତ ଆଉ ଗୋଟିଏ
ତ ଭିଡ଼ ଦେଖନ୍ତୁ ପ୍ରବଳ ଭିଡ଼ ସଣ୍ଡେ ବୋଲି ଆଜି ଏଠି ଯେଉଁ ସିଡ଼ିରେ ଯାଉଛି ସିଡ଼ି ଅଲରେଡ଼ି ନଥିଲା ଆଗରୁ, ଏବେ ସିଡ଼ି କରିଦେଇଛନ୍ତି। ଆଉ ଦେଖନ୍ତୁ ପଛରେ କେତେ ଲୋକ ଆସୁଛନ୍ତି, ପ୍ରବଳ ଭିଡ଼ ଆଜି ସଣ୍ଡେ ବୋଲି। ଚାଲନ୍ତୁ ଯିବା, ପୁରା ଉପରୁ ପାହାଡ଼ ଉପରୁ ପଳାଇ ଆସିଲେଣି। ଆମ ଘରକୁ
ସାଙ୍ଗମାନେ ଦେଖୁଛନ୍ତି ପ୍ରବଳ ଭିଡ଼ ଅଛି ସଣ୍ଡେ ବୋଲି ଆସନ୍ତୁ କେବେ ଟାଇମ୍ ବାହାର କରିକି ଚେୟାର ସବୁ ବିକ୍ରି ହେଉଛି ଏଠି ତ ସାଙ୍ଗମାନେ ଆସନ୍ତୁ କେବେ ବୁଲିକି ଯିବେ ହୋପ୍ ୟୁ ଏଞ୍ଜୟ ଦିସ୍ ଭିଡ଼ିଓ ଥ୍ୟାଙ୍କ ୟୁ ଜୟ ଜଗନ୍ନାଥ ବାଏ ବାଏ